ଅଧିକାଂଶ ମଦ ପିଉଥିବା ଲୋକଙ୍କ ବୟସ 18 ରୁ 49 ବର୍ଷ। ଆଉ ଏହି ବୟସର ଯେଉଁ ବର୍ଗ ଯେଉଁମାନେ ମଦ ପିଅନ୍ତି ଏମାନଙ୍କ ଭିତରୁ ପ୍ରତି 4 ଜଣରେ ଜଣେ ଭାରତୀୟ ମଦ ପିଇବା ପରେ ଗଣ୍ଡଗୋଳ କରନ୍ତି ଏବଂ ପ୍ରତି 5 ଜଣରୁ ଜଣେ ରାତିରେ ନୁହେଁ ଦିନରେ ହିଁ ଗଣ୍ଡଗୋଳ କରନ୍ତି ଏବଂ ପ୍ରତି 2 ଜଣରୁ ଜଣେ ଏକାଥରକେ 4 ଥର ଡ୍ରିଙ୍କ ନିଅନ୍ତି। ଦେଶରେ 27.30% ପୁରୁଷ ଏବଂ 1.60% ମହିଳା ମଦ ପିଉଛନ୍ତି। ତେବେ ପୁରୁଷଙ୍କ ତୁଳନାରେ ମହିଳାମାନେ ନିଜକୁ ନିୟନ୍ତ୍ରଣରେ ରଖିବାରେ ସକ୍ଷମ ହୋଇଛନ୍ତି। ସାମାଜିକ ନ୍ୟାୟ ଏବଂ ଅଧିକାର ମନ୍ତ୍ରାଳୟ ଏମିତି ଏକ ସର୍ବେକ୍ଷଣ କରିଛି ଯାହାର ତାଜା ତଥ୍ୟ ଆଗକୁ ଆସିଛି। ତେବେ ଯେଉଁମାନେ ମଦ ପିଇ ସାମାଜିକ ଅଶାନ୍ତି ସୃଷ୍ଟି କରନ୍ତି ସେମାନଙ୍କୁ ହେଭି ଏପିସୋଡିକ୍ ଡ୍ରିଙ୍କିଂ ବା ଅଧିକ ପିଉଥିବା ଲୋକ ବୋଲି କହନ୍ତି। ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ଏମିତି ଷ୍ଟାଇଲରେ ମଦ ପିଉଥିବା ଲୋକଙ୍କ ସଂଖ୍ୟା 43%। କେଉଁ ମଦ ପସନ୍ଦ ସେ କଥା ଆସିଲେ ପ୍ରଥମ ପସନ୍ଦ ହେଉଛି ଦେଶୀ ମଦ। ଦେଶୀ ମଦ ଏବଂ IMFL ବା ଭାରତରେ ତିଆରି ହେଉଥିବା ମଦକୁ ନେଇ ଏମାନେ ଉତ୍ସାହିତ ଥାଆନ୍ତି। ମାତ୍ର 4% ଲୋକ ୱାଇନ୍କୁ ପସନ୍ଦ କରନ୍ତି ଆଉ ବିୟର୍ ପିଉଥିବା ଲୋକଙ୍କ ସଂଖ୍ୟା ହେଉଛି 21। ସେମାନଙ୍କ ଭିତରେ 12% ଷ୍ଟ୍ରଙ୍ଗ ଏବଂ 9% ଭାରତୀୟ ଲାଇଟ୍ ବିୟର୍ ପସନ୍ଦ କରନ୍ତି। ଏମିତିରେ ମୋଟ ଉପରେ ଦେଶରେ 16 କୋଟି ଲୋକ ହିଁ ମଦ୍ୟପାନ କରୁଛନ୍ତି। ଏଥିରେ 10 ରୁ 70 ସବୁ ବର୍ଗର ଲୋକ ରହୁଛନ୍ତି। ସମସ୍ତେ ଏହା ଭାବନ୍ତି କି ପଞ୍ଜାବର ଲୋକେ ଅଧିକ ମଦ ପିଅନ୍ତି, କିନ୍ତୁ ଏମିତିରେ ଗୁଜରାଟ ଏବଂ ବିହାରରେ ମଦ ଉପରେ କଟକଣା ଲାଗିଛି। ହେଲେ ଏମିତି 10ଟି ରାଜ୍ୟ ରହିଛି ଯେଉଁଠି 20%ରୁ ଅଧିକ ଲୋକ ଆଲକୋହଲ। ଏ ରାଜ୍ୟଗୁଡ଼ିକ ଭିତରେ ରହିଛି ଛତିଶଗଡ଼, ତ୍ରିପୁରା, ଅରୁଣାଚଳ ପ୍ରଦେଶ, ଗୋଆ। ତେବେ ରାଜସ୍ଥାନ ଏବଂ ମେଘାଳୟରେ ମଦ ପିଉଥିବା ଲୋକଙ୍କ ସଂଖ୍ୟା ଖୁବ୍ କମ୍। ରାଜସ୍ଥାନରେ ମାତ୍ର 2.1% ଏବଂ ମେଘାଳୟରେ ମାତ୍ର 3.4% ଲୋକ ହିଁ ମଦ ପିଅନ୍ତି। ଆଉ 2019ର ଏହି ରିପୋର୍ଟ ହୁଏତ କାହାରିକୁ ଆଶ୍ଚର୍ଯ୍ୟ ବି କରିନଥିବ, କାରଣ ଏକଥା ହୁଏତ ସମସ୍ତେ ଜାଣିଛନ୍ତି। ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍ କୁ ଲାଇକ୍, ଶେୟାର୍ ଏବଂ ସବସ୍କ୍ରାଇବ୍ କରନ୍ତୁ।